ପୁଣି ଘଟିଲା ସାଂଘାତିକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମରିଛନ୍ତି ଯାତ୍ରୀ, କଟି ଯାଇଛି ହାତ ଗୋଡ଼, ଚାପି ହୋଇଗଲେ ଟ୍ରେନ୍ ଭିତରେ ଅନେକ ଜଣ। ବାରମ୍ବାର ସାମ୍ନାକୁ ଆସୁଛି ଟ୍ରେନ୍ ଦୁର୍ଘଟଣାର ଭୟଙ୍କର ଚିତ୍ର। ଘଟୁଛି ରେଳ ଦୁର୍ଘଟଣା, ଯାଉଛି ଅନେକ ଲୋକଙ୍କ ଜୀବନ। କାହିଁକି ଘଟୁଛି ବାରମ୍ବାର ରେଳ ଦୁର୍ଘଟଣା? ଏହି ରେଳ ଦୁର୍ଘଟଣା ପାଇଁ ଦାୟୀ କିଏ? କାରଣ ଏବେ ଯେଉଁ ଭୟଙ୍କର ରେଳ ଦୁର୍ଘଟଣା ଘଟିଛି, ସେଥିରେ ଯାତ୍ରୀଙ୍କ ଜୀବନ ଯାଇଥିବା ବେଳେ ଅନେକ ଜଣ ଗୁରୁତର ଆହତ ହୋଇଛନ୍ତି। ହଁ ଆଜ୍ଞା, ଝାଡ଼ଖଣ୍ଡର ଚକ୍ରଧରପୁରରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଏଠାରେ ହାଓଡ଼ାରୁ ମୁମ୍ବାଇ ଯାଉଥିବା ମେଲର ଅନେକ କୋଚ୍ ଅଲଗା ହୋଇଯାଇଛି। କୁହାଯାଉଛି ଯେ ଦୁର୍ଘଟଣାର କାରଣ ହେଉଛି, ଦୁଇ ଦିନ ପୂର୍ବେ ଏଠାରେ ଏକ ସାମଗ୍ରୀ ଟ୍ରେନ୍ ଚଳାଚଳ କରିଥିଲା, ଯାହାର ୱାଗନ୍ ଟ୍ରାକ୍ରେ ଥିଲା। ହାଓଡ଼ା ମୁମ୍ବାଇ ମେଲ୍ ଅନ୍ୟ ଏକ ଟ୍ରାକ୍ରୁ ଆସୁଥିଲା ଏବଂ ଟ୍ରାକ୍ରେ ପଡ଼ିଥିବା ଅନେକ କୋଚ୍ଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ପରେ ଅନେକ ବଗି ଟ୍ରାକ୍ରୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଚିତ୍କାର ଛାଡ଼ୁଥିବା ଯାତ୍ରୀଙ୍କୁ ସମସ୍ତେ ଉଦ୍ଧାର କରିବା ପାଇଁ ଆଗେଇ ଆସୁଥିଲେ। ଯାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ 150ରୁ ଅଧିକ ଲୋକେ ଆହତ ହୋଇ ଚିତ୍କାର ଛାଡ଼ିଥିଲେ। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହାଓଡ଼ାରୁ ମୁମ୍ବାଇ ଯାଉଥିବା ଟ୍ରେନ୍ ରାତି 2:37ରେ ଟାଟାନଗରରେ ପହଞ୍ଚିଥିଲା। ଏଠାରେ 2 ମିନିଟ୍ ଅଟକି ରହିବା ପରେ ଏହା ପରବର୍ତ୍ତୀ ଷ୍ଟେସନ ଚକ୍ରଧରପୁର ଅଭିମୁଖେ ଯାତ୍ରା କଲା। କିନ୍ତୁ ଏହାର ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ବଡ଼ାବାମ୍ବୋ 3:45ରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ତେବେ ଦୁର୍ଘଟଣା କେମିତି ହେଲା, ତଦନ୍ତ ଜାରି ରହିଥିବା ବେଳେ ଘଟଣାସ୍ଥଳରେ ଆର୍ପିଏଫ୍ ଓ ରେଲୱେ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।